ଯେତେବେଳେ ପୋଷଣହାରୀ ପୁଅ ବାପା ମାଆଙ୍କୁ ଘରୁ ତଡ଼ି ଦେଉଛି ସେହି ସମୟରେ ବାପା ମା' ଭିକ୍ଷାବୃତ୍ତି ଆପଣେଇ ନେଉଛନ୍ତି। ତେବେ ଏ ତାଜା ଚିତ୍ର ଆମେ ଦେଖୁଛୁ, ଇଏ ରହିଛି କେନ୍ଦ୍ରାପଡ଼ା, ଯେଉଁ ରହିଛି କେନ୍ଦ୍ରାପଡ଼ା ଟାଉନ୍ ପରିସର ଚିତ୍ର ରହିଛି, କେନ୍ଦ୍ରାପଡ଼ା ତିନିୱାଣୀ ପରିସର ଚିତ୍ର ରହିଛି। ଆପଣ ଦେଖୁଛନ୍ତି ଦୀର୍ଘ 20 ଦିନ ଧରି ଜଣେ ବୃଦ୍ଧ ବାପ କିଭଳି ଭାବେ ଦୟନୀୟ ଭାବେ କିଭଳି ଭାବେ ଭିକ୍ଷାବୃତ୍ତି କରି ଚଳୁଛନ୍ତି। ତେବେ କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି, ତେବେ ମହିଳା ମଧ୍ୟ ଅଛନ୍ତି, ସେ ମାଉସୀ ମଧ୍ୟ ଅଛନ୍ତି, ମଉସା ମଧ୍ୟ ଅଛନ୍ତି। ତେବେ ଦେଖୁଛନ୍ତି ବାସ୍ତବ ଚିତ୍ର, ଏ ରହିଛି ବଗପାଟିଆ, ଯେଉଁ ରହିଛି ରାଜନଗର ଅଞ୍ଚଳର ବଗପାଟିଆ ଗାଁର ଯେଉଁ ରହିଛନ୍ତି ଥଇଥାନ, ଥଇଥାନ ଯେଉଁଟା କୁହାଯାଉଛି ସାତ ଭାଇ ଥଇଥାନର ଯେଉଁ ବାସିନ୍ଦାମାନଙ୍କୁ ସରକାର କହିବା, ଜିଲ୍ଲା ପ୍ରଶାସନ କହିବା, ଜିଲ୍ଲା ପ୍ରଶାସନ ଯେତେବେଳେ ଥଇଥାନ କରିଥିଲେ ସେହି ସମୟର ଏଇ ଯେଉଁ ବ୍ୟକ୍ତିମାନେ, ଏହି ପରିବାର ଲୋକମାନେ ସିଧାସଳଖ ଉଠିକରି ଆସିଥିଲେ। ତେବେ ଏମାନଙ୍କର ଯେଉଁ ଜମି ବାଡ଼ି ରହିଛି, ଜାଗା ବାଡ଼ି ରହିଛି, ଭାଗ ବଣ୍ଟାକୁ ନେଇ ତାଙ୍କ ପରିବାରରେ ବିଶୃଙ୍ଖଳା ହୋଇଥିଲା। ତାଙ୍କ ପୁଅ ଯିଏ ରହିଛନ୍ତି ବାଇଧର ବେହେରା ଯିଏ ଅଛନ୍ତି, ଆପଣ ଦେଖୁଛନ୍ତି ବାଇଧର ବେହେରାଙ୍କର ଯେଉଁ କରୁଣ ଚିତ୍ର ରହିଛି, ବର୍ତ୍ତମାନ ସୁଦ୍ଧା ଯଦି କହିବା 3ଟା ବାଜିଛି। ତେବେ ଶୁଖିଲା ଚୂଡ଼ାକୁ କିଭଳି ଭାବେ ଖାଉଛନ୍ତି ଏଇ ବୃଦ୍ଧ ମଉସା ଆପଣ ଦେଖିପାରୁଛନ୍ତି, ଦୟନୀୟ ଚିତ୍ର ରହିଛି। ଯେତେବେଳେ କହୁଛନ୍ତି ସରକାର କହୁଛନ୍ତି ଏବଂ କାହା ପେଟ ଭୋକିଲା ରହିବନି, ଯେତେବେଳେ ଜିଲ୍ଲା ପ୍ରଶାସନ କହୁଛି କାହା ପେଟ ଭୋକିଲା ରହିବନି, ସେହି ପ୍ରକାର ଏ ମଉସା ଜଣକ କିଭଳି ଭାବେ କେନ୍ଦ୍ରାପଡ଼ା ତିନି ମୁହାଣୀ ଅଞ୍ଚଳରେ ରହିଛନ୍ତି। ମଉସା ଆପଣଙ୍କ ନାଁ କ'ଣ, ଆପଣଙ୍କ ଘର କେଉଁଠି? ଆପଣ ଏଠି କ'ଣ ପାଇଁ ବସିଛନ୍ତି? 20 ଦିନ ହେବ କ'ଣ ପାଇଁ? ପୁଅମାନେ ମାରି ବାହାର କରିଦେଲେ। ଆପଣଙ୍କ ପୁଅ ନାଁ କ'ଣ? ବୈଲୋଚନ। ଆଜ୍ଞା, ବୈଲୋଚନ ବେହେରା। ଆପଣଙ୍କ ପୁଅ ନାଁ ବୈଲୋଚନ ବେହେରା, କେଉଁ ଗାଁ? ସେଇ ଥଇଥାନ। କ'ଣ ପାଇଁ ଆପଣଙ୍କ ପୁଅ ଆପଣଙ୍କୁ ମାଇଲା? ଯେଉଁ 10 ଦଶମିଲ ଜାଗା ସରକାର ଆମକୁ ଦେଇଛି, ତାଙ୍କର ବି ମିଳିଛି, ମୋର ବି ମିଳିଛି। ସେଇ ଜାଗା ପରେ ମୁଁ ଅଛି, ମୋ ଝିଅ ନାତୁଣୀ ମୁଁ କତିରେ ଅଛନ୍ତି। ତାଙ୍କର ଉଦ୍ଦେଶ୍ୟ ଆମକୁ ବାହାର ମାରିକି ବାହାର କରିଦେଲେ ମୁଁ ଆମେ ନେଇଯିବୁ। ଏହିପାଇଁ ତାଙ୍କର ଗଣ୍ଡଗୋଳ ସବୁବେଳେ ଗଣ୍ଡଗୋଳ କରୁଥିଲେ। ଆପଣ 20 ଦିନ ହେବ ଏଠି ଭିକ୍ଷାବୃତ୍ତି କରି ଖାଉଛନ୍ତି, ଗତ ଆପଣ ରାଜନଗର ଆଇଆଇସିଙ୍କୁ ଜଣେଇଥିଲେ? ହଁ। କ'ଣ ରାଜନଗର ଆଇଆଇସି ଆପଣଙ୍କୁ କହିଲେ? କିଛି କହିଲା ନା କହିଲା, ଏ ସବୁ ମିଥ୍ୟା। ତ ଆପଣ ସେଠି ଯାଇପାରୁନାହାନ୍ତି? ନା। କିଏ ସେ ପୁରେଇ ଦେଉନାହାନ୍ତି ଘରେ? ନା। ଆପଣଙ୍କ ପୁଅ ଭୟ କରିକି ଆଗେ ଏଫଆଇଆର କରିକି ଆସିଲି, ତାପରେ ଏଫଆଇଆର କରି ଯାଇକି ଘରେ ପହଞ୍ଚି 19 ତାରିଖ 20 ତାରିଖ ଏଫଆଇଆର କଲି, 19 ତାରିଖ ଗଣ୍ଡଗୋଳ, 20 ତାରିଖ ଏଫଆଇଆର କଲି, ଏଫଆଇଆର ପକେଇ ଦେଇକି ତା'ର ରହିଲା। ସିଆଡ଼ୁ କିଛି ପଇସା ପକେଇଲା ଆଉ ମୋ କଥା ଶୁଣିଲା ନା। ମୁଁ ପୁଣି ଯାଇକି ଘରେ ପହଞ୍ଚିବାରୁ ପୁଣି ହେଲା ଗଣ୍ଡଗୋଳ, ପୁଣି ଆସିକି ପହଞ୍ଚିବା ବେଳକୁ ମୋତେ ଯାତ୍ରା ତାଗରି ମାନ ସମ୍ମାନ ନେଇକି ମୋତେ ଶୁଝିଲା ରାଜନଗର ସେଇଟା। ମୁଁ ଆଉ ସିଆଡ଼କୁ ଯିବି କ'ଣ, ସେ ଘରୁ ଘର ତ ମାଡ଼, ଗିଆଡ଼େ ତ ପୋଲିସ ଏ କଥା କହିଲାଣି, ମୁଁ ବୁଲୁଛି ଦେଶେ ଦେଶେ ଆଉ। ତ ଆପଣ ଦେଖୁଥିଲେ ଯେଉଁ ଚିତ୍ର ରହିଥିଲା ମଉସାଙ୍କର, ଯେଉଁ କରୁଣ କାହାଣୀ ରହୁଥିଲା, ମଉସା ସିଧାସଳଖ ତାଙ୍କ କରୁଣ କାହାଣୀ ବଖାଣୁଥିଲେ। ଯଦି କହିବା ପୋଷଣହାରୀ ପୁଅ ବାପକୁ ଏଭଳି ଦୁର୍ଦ୍ଦଶାର ଶିକାର କରିବାକୁ ଦିଅନ୍ତି, ତେବେ ବାପ ବୃଦ୍ଧ ବାପା ମାଆ ଯିବେ କୁଆଡ଼େ? ଭିକ୍ଷାବୃତ୍ତି ହିଁ ସେମାନଙ୍କର ଶେଷ ପନ୍ଥା ରହିବ। ତେବେ ଆମ ସହିତ କିଛି ସମାଜସେବୀ ଯୋଡ଼ି ହେଉଛନ୍ତି, ଅନ୍ୟପକ୍ଷରେ କହିବା ଯେ ଏ ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ରହିଛି ତିନିମାଣିର ଜଣେ ଯୁବ ସମାଜସେବୀ ଯିଏକି ସନାତନ ବାବୁ, ସେ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ଆଜ୍ଞା, ଆପଣ ଦେଖିଲେ ଦୀର୍ଘ 20 ଦିନ ହେବ ଏଇ ଯେଉଁ ପରିବାର ଲୋକ ବସିଛନ୍ତି, ଆପଣ ସହାୟତା କ'ଣ ଅନୁଭବ କରୁଛନ୍ତି? ମୁଁ ହଠାତ୍, ଆମେ ତ ଦେଖୁଛୁ 7-8 ଦିନ ହେଲା ଏ ବଜାର ଉପରେ ମାନେ ଭିକ୍ଷାବୃତ୍ତି କରିକି ଯାଉଛନ୍ତି। ଏମିତି ହଠାତ୍ ଆଜି ଗାଧୁଆବେଳେ ପଚାରିଲା ପରେ ସେମାନେ କହିଲେ ଯେ ଏମିତି ଗୋଟିଏ 10 ଡିସିମିଲ ଜାଗା ଲାଗି ତାଙ୍କ ପୁଅ ତାଙ୍କୁ ମାରିକିରି ଘରୁ ତଡ଼ି ଦେଇଛନ୍ତି, ଏବଂ ସିଏ ରାଜନଗର ଥାନାରେ ଏତଲା ଦେଇଥିଲେ। ସେଠି ନ୍ୟାୟ ନ ପାଇବାରୁ ଆଉ ଘରକୁ ନ ଫେରି ସେ କେନ୍ଦ୍ରାପଡ଼ା ଜିଲ୍ଲାକୁ ପଳାଇ ଆସିଛନ୍ତି। କେନ୍ଦ୍ରାପଡ଼ା ଟାଉନରେ ତିନିବେଣୀରେ ଭିକ୍ଷାବୃତ୍ତି କରି ଚଳୁଛନ୍ତି, ଏବଂ ସିଏ ମନ ଭିତରେ ସ୍ଥିର କରିଥିଲେ ଯେ କେମିତି ଏସ୍ପି ଆଉ କଲେକ୍ଟରଙ୍କୁ ଭେଟି ଏହାର ନ୍ୟାୟ ଭିକ୍ଷା କରିବେ। ଯାହା ହଉ ସେମାନେ ରାସ୍ତା ବି ପାଇନାହାନ୍ତି, 10-20 ଦିନ ହେଲା କେହି ବି ବୁଝାବୁଝି କରିନଥିଲେ। ଆଜି ହଠାତ୍ ବୁଝାସୁଝା କରିବାରୁ ସେମାନଙ୍କୁ ଏସ୍ପି ଆଉ କଲେକ୍ଟର ପାଖକୁ ଆମେ ମାନେ ସେମାନେ ଯିବେ, ଏବଂ ଆମେ ଗଣମାଧ୍ୟମରେ ଅନୁରୋଧ କରୁଛୁ କଲେକ୍ଟର ମହାଶୟଙ୍କୁ, ଏସ୍ପି ମହାଶୟଙ୍କୁ, କିଭଳି ଏମାନଙ୍କୁ ନ୍ୟାୟ ଦିଆଯାଉ। ଏବଂ ଯେହେତୁ ଏ ବୃଦ୍ଧ ଏବଂ ତାଙ୍କ ସହିତ ତାଙ୍କର ଝିଅ ଅଛି, ଛୋଟ ଛୋଟ ନାତୁଣୀ ଅଛନ୍ତି, ଏବେ ଧାରା ସରବରଣ ମାସ ଏବଂ ଗୁଳୁଗୁଳି ବି ମଧ୍ୟ ହେଉଛି, ସେମାନେ ରାଜରାସ୍ତାରେ ଦୀର୍ଘ ଦିନ ହେଲା ପଡ଼ି ରହିଛନ୍ତି, କିଭଳି ଏବଂ ନ୍ୟାୟ ଦିଆଯାଇ ଏହାଙ୍କୁ ଥଇଥାନ କରାଯାଉ, ଆମେ ପ୍ରଶାସନ ପାଖରେ ଏହା ନିବେଦନ କରୁଛୁ, ଯଥାଶୀଘ୍ର ଏହାକୁ ମାନେ ନ୍ୟାୟ ମିଳୁ।
ଆମ ସହିତ ଆଇନଜୀବୀ ପ୍ରଦୀପ ଦାସ ଯୋଡ଼ି ହେଉଛନ୍ତି। ଆଜ୍ଞା, ଆପଣ ଏଇ ସ୍ଥିତି ଦେଖୁଛନ୍ତି, ଆପଣ ଜଣେ ଆଇନଜୀବୀ ହିସାବରେ ଯେଉଁ ବୃଦ୍ଧ ବାପା ମାଆଙ୍କର ଯେଉଁ ଆକ୍ଟ ରହିଛି ସେ ବିଷୟରେ ଆପଣ କ'ଣ କହିବେ? ଯଦି କହିବେ ଜଣେ ବୃଦ୍ଧ ବାପ ଯଦି ବୁଢ଼ା ହେଇଯାଉଛି ସେଇ ସମୟରେ ପୁଅ ତାକୁ ବିଦା କରିଦେଉଛି, ଭିକ୍ଷା ବୃତ୍ତି କରୁଛନ୍ତି, ପରିବାରର ଅଶାନ୍ତ ବୃଦ୍ଧି ପାଉଛି, କ'ଣ କହିବେ? ଦୁଇଟା କଥା ବର୍ତ୍ତମାନ ତାଙ୍କ ବୟାନ ଆମେ ଯାହା ଦେଖିଲୁ, ସେ ଯେତେବେଳେ ପ୍ରାଥମିକ ସ୍ତରରେ ଥାନାକୁ ଗଲେ ଥାନାବାଲା ତାଙ୍କ ଦୁଃଖ ଶୁଣିଲେ ନାହିଁ, କାରଣ ସିଏ ଯାହାକୁ ଗୁହାରି କଲେ ସେ ତାଙ୍କ ଦୁଃଖ ଶୁଣିଲେ ନାହିଁ। ସିନିୟର ସିଟିଜେନସିପ୍ ଆକ୍ଟ ଗୋଟେ ଅଛି ଯେଉଁଥିରେ ବାପାକୁ ହଇରାଣ କରିପାରିବ ନାହିଁ ପିଲା, ଏବଂ ତାକୁ ଭରଣ ପୋଷଣ ଦେବ, ଏଇଟା ସିନିୟର ସିଟିଜେନସିପ୍ ଆକ୍ଟ ଅଛି 2005 ମସିହାରୁ ହେଇଛି। ତା ସହିତ ମଧ୍ୟ ଭରଣ ପୋଷଣ ବି ହେଇପାରିବ, ପୋଲିସ ତା ନିଜ ଆଡ଼ୁ ମଧ୍ୟ ଆଇନ ଆଣିପାରିବ। ତେଣୁ ଆଜି ଯେଉଁ ପୋଲିସ ପ୍ରଶାସନ ଆମ ରାଜସ୍ୱ ପଇସାର ଟିକସ ନେଉଛନ୍ତି, ଏ ବୁଢ଼ା ପଇସାରୁ ବି ସେ ଦରମା ପାଉଛନ୍ତି, କ'ଣ ପାଇଁ ଏତେ ହୀନମାନ୍ୟତା? ସେ ଟୋକାକୁ ଡାକିକିରି ପଚାରିଲେ ତା ବାପାକୁ, କ'ଣ ପାଇଁ ତୁ ଖାଇବାକୁ ଦେବୁ ନାହିଁ? ଏ ଆମ ହିନ୍ଦୁ ସଂସ୍କୃତିର ଅପନିନ୍ଦା କରୁଛି। 74 ବର୍ଷ ସ୍ୱାଧୀନତା ପରେ ବି ଯୋଜନା ଉପରେ ଯୋଜନା ଗଢ଼ୁଥିବା ଓଡ଼ିଶା ସରକାରଙ୍କୁ ମୋର ପ୍ରଶ୍ନ, ଆପଣ କ'ଣ କେବଳ ପୋଷ୍ଟର ଆଉ ବ୍ୟାନରରେ ଆକୁ ପ୍ରଚାର ସର୍ବସ୍ୱ କରିଛନ୍ତି, ନା ପ୍ରକୃତ ଲୋକ ଟିକେ ଆପଣ ପ୍ରାକ୍ଟିକାଲି ଆସି ଦେଖନ୍ତୁ? ଚୁଡ଼ା ମୁଠାଇ ଚୋବେଇ ଦୁଇଟା ତିନିଟା ବେଳେ ରାଜରାସ୍ତାରେ ତିନି ମୁହାଣିରେ ବସିଛି ବଗପାଟିଆ ଅଞ୍ଚଳର ଲୋକ। ନିଶ୍ଚିତ ଭାବେ କହିବା ଯେ ବଗପାଟିଆ ଅଞ୍ଚଳ ରହିଛି, ରାଜନଗର ନିର୍ବାଚନ ମଣ୍ଡଳୀ ରହିଛି, ତେବେ ସେ ରାଜନଗର ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ଅଛନ୍ତି ଦୁର୍ବଚରଣ ସାହୁ, ନିଶ୍ଚିତ ଭାବେ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାରଣ ଏହି ବୃଦ୍ଧ ମଉସା ମଧ୍ୟ ତାଙ୍କୁ ଭୋଟ ଦେଇଥିଲେ, ସେ ନିର୍ବାଚିତ କରିଥିଲେ, ତେବେ ସେ ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ଜଣେ ବୃଦ୍ଧ ବାପକୁ କିଭଳି ଭାବେ ଥଇଥାନ କରିବାର ଆବଶ୍ୟକତା ରହିଛି। ତେବେ ଆପଣ ତାଜା ଚିତ୍ର ମୁଁ ପୁନର୍ବାର କହିବି, କ୍ୟାମେରା ପର୍ସନ ଉମେଶଙ୍କୁ ସେ ଦେଖେଇବେ, ସେ ଯେଉଁ ମାଉସୀ ରହିଛନ୍ତି ଏବଂ ତାଙ୍କର ଯିଏ ରହିଛନ୍ତି ଝିଅ ରହିଛନ୍ତି, କୁନି କୁନି ପିଲାମାନେ ରହୁଛନ୍ତି, ବର୍ତ୍ତମାନ ସ୍ଥିତି ବର୍ତ୍ତମାନ 3 ବାଜିଛି। ତେବେ ସେ ଯଦି କହିବା ଏ ଲଞ୍ଚ ସମୟ ରହିଛି, ତେବେ ଲଞ୍ଚ ସମୟରେ ଚୁଡ଼ା ଚୋବାଉଛନ୍ତି, ତେବେ ଏଇ ଏ ଯେଉଁ କୁନି କୁନି ପିଲାମାନଙ୍କର ଭବିଷ୍ୟତ କ'ଣ ରହିଛି? ତେବେ ଏ କରୁଣ ଚିତ୍ର ରହିଛି, ଗୋଟେ ହ୍ୟୁମାନ୍ ରାଇଟ୍ସର ଗୋଟେ ନିଶ୍ଚିତ ଭାବେ କ୍ଷୁଣ୍ଣ କରାଯାଉଛି। ତେବେ ଏ ଯେଉଁ ସ୍ଥିତିକୁ ନେଇ ଯଦି କହିବା ଯେ ରାଜନଗର ଥାନା ଅଧିକାରୀ ଅଛନ୍ତି, ସେ କ'ଣ ପାଇଁ ହସ୍ତକ୍ଷେପ କଲେନି, ଏ ବୃଦ୍ଧଙ୍କୁ ଆଶ୍ୱାସନା ଦେଲେନି, ଏବଂ ତାଙ୍କ ପରିବାର ଯିଏ ବାପ ପୁଅ ଅଛନ୍ତି ସେ କ'ଣ ପାଇଁ ତାଙ୍କୁ ଗିରଫ କରାଯାଉନି ଏବଂ ପଚରାଉଚରା କରେନି, ସମାନ ତଥ୍ୟକୁ ନେଇକରି ବର୍ତ୍ତମାନ କିଛି ମହିଳା ନେତ୍ରୀ ମଧ୍ୟ ଆମ ସହ ଯୋଡ଼ି ହେଉଛନ୍ତି, ଏ କ'ଣ କହିବେ? ଇଏ ଯେଉଁ ସ୍ଥିତି ରହିଛି, ମାଉସୀ ଅଛନ୍ତି, ତାଙ୍କର ଜଣେ ଝିଅ ଅଛନ୍ତି, କୁନି କୁନି ଛୋଟ ଛୋଟ 2 ଝିଅ ବି ଅଛନ୍ତି, ଶିଶୁ କନ୍ୟା ଅଛନ୍ତି, କ'ଣ କହିବେ? 20 ଦିନ ଧରି ଏଠି ଚୁଡ଼ା ଚୋବାଉଛନ୍ତି, ଭିକ୍ଷାବୃତ୍ତି କରୁଛନ୍ତି, କେମିତି ଆପଣ ଅନୁଭବ କରୁ? ଏ ତ ବହୁତ ନିନ୍ଦନୀୟ କଥା, ଯେହେତୁ ପ୍ରଶାସନ ଏତେ ଯୋଜନା ପରେ ଯୋଜନା ଦେଇଛନ୍ତି, କିନ୍ତୁ ଏଭଳି ଦେଖିକିନି ଆମକୁ ବି ଦୁଃଖ ଲାଗୁଛି, ଆଉ ସେ କେଉଁ ଭଳି ପୁଅ ବୋହୁ, ଆମକୁ ବି ତାଙ୍କ ପ୍ରତି ବହୁତ ଘୃଣା ଭାବନା ଆସୁଛି। ଆଉ ମୁଁ ବି ଏଇପଟରେ ଯାଉଥିଲି, ଦେଖିଲି, ମୋତେ ଦୁଃଖ ଲାଗିଲା, ମୁଁ ଯାଇକି ତାଙ୍କୁ ପଚାରିଲି, ମୁଁ ବି ଯେତିକି ସକ୍ଷମ ମୋର ସେହି ଅନୁସାରେ ତାଙ୍କୁ କିଛିଟା ଦେଲି ଶୁଖିଲା ଜିନିଷ, ଆଉ ସେମାନେ ବସିକିନି ତାଙ୍କ ଡିଟେଲ୍ସ ସବୁ ବୁଝିଲା ବେଳକୁ, ରାଜନଗର ଥାନାକୁ ବି ଯାଇଥିଲେ, ସେ IIC କିଛି ବୁଝିଲେନି, କିନ୍ତୁ ସେ ଯେଉଁ ବସିଛନ୍ତି ସେ IIC କାହା ପାଇଁ ସେ ବସିଛନ୍ତି? ସେ ତ ଗରିବଙ୍କ ଦୁଃଖ ଶୁଣିବେନି କି ବୁଝିବେନି, ସେ କ'ଣ କ'ଣ ପାଇଁ ସେଠି ସେ ରହିଛନ୍ତି? ଆଉ ସେ ସେଇଥିପାଇଁ ସେ ସମାନ ପ୍ରସଙ୍ଗ ଉଠୁଛି। ଯଦି କହିବା ସେଠି ମାନ୍ୟବର ବିଧାୟକ ଯିଏ ଅଛନ୍ତି ଦୁର୍ବଚରଣ ସାହୁ, ସିଏ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଏଇ ବୃଦ୍ଧ ମଉସା ନିଶ୍ଚିନ୍ତ ଭୋଟ ଦେଇଥିବେ, ତାଙ୍କର ବି ବୁଝିବାର କାପାସିଟି ରହିଛି ନା ନାହିଁ? ହଁ, ରହିଛି, ନିଶ୍ଚିନ୍ତ ପ୍ରକାର ତାଙ୍କର ବି ରହିଛି। କ'ଣ ଦାବି ରଖିବେ? ମୁଁ ଏତିକି ଦାବି ରଖୁଛି, ସେ ମଉସାଙ୍କୁ ତୁରନ୍ତ ନ୍ୟାୟ ଦିଆଯାଉ, ଆଉ ତାଙ୍କ ପୁଅ ବୋହୁକୁ ତୁରନ୍ତ ଆରେଷ୍ଟ କରାଯାଉ, ସେ ଘରୁ ବି ବାହାର କରାଯାଉ। ଆପଣ ଶୁଣୁଥିଲେ ଯେଉଁ ନାରୀ ନେତ୍ରୀ ଥିଲେ, ସିଏ ମଧ୍ୟ ଗୋଟିଏ ପ୍ରତିକ୍ରିୟା ରଖୁଥିଲେ, ଯିଏକି କହିବା ଯେ ବିଧାୟକ ଅଛନ୍ତି ଦୁର୍ବଚରଣ ସାହୁ, ତାଙ୍କର ହସ୍ତକ୍ଷେପ ନିଶ୍ଚିନ୍ତ ଆବଶ୍ୟକତା ରହିଛି। ଅନ୍ୟ ପକ୍ଷରେ କହିବା ରାଜନଗର ଥାନା ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ସିଧାସଳଖ ପ୍ରଶ୍ନ କରିବାକୁ ଚାହୁଁଛୁ, ସେ ମଧ୍ୟ ସେଇ ବୃଦ୍ଧ ମଉସାଙ୍କୁ ନିଶ୍ଚିନ୍ତ ସହାୟତା କରନ୍ତୁ, କାରଣ ଏଠି ବାପ ପୁଅର ସମ୍ପର୍କ ରହିଛି, ଯେଉଁ ବାପ ପୁଅର ସମ୍ପର୍କ ନିଶ୍ଚିନ୍ତ ଭାବେ କହିବା ଇଏ ଯେଉଁ ଧର୍ମ ରହିଛି, ଧର୍ମ ନିଶ୍ଚିନ୍ତ ଭାବେ କ୍ଷୁଣ୍ଣ ହେଉଛି, କାରଣ ଏଠି ବାପା ପୁଅର ସମ୍ପର୍କକୁ ନିଜେ ଯେଉଁ ପୁଅମାନେ କୁଫତଗାମୀ ହେଉଛନ୍ତି, ଯେଉଁ ପୁଅମାନେ ବୃଦ୍ଧ ବାପାଙ୍କୁ ହଇରାଣ ହରକତ କରୁଛନ୍ତି, ସେମାନଙ୍କୁ ସବକ ଶିଖିବାର ଆବଶ୍ୟକତା ରହିଛି, ସେମାନଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି। ତେବେ ଏହି ବୃଦ୍ଧ ମଉସା ନିଶ୍ଚିନ୍ତ ଭାବେ ନ୍ୟାୟ ପାଇବା ପାଇଁ ସାଧାରଣ ଜନତା ଚାହିଁ ବସିଛନ୍ତି, କେନ୍ଦ୍ରାପଡ଼ା ଅଞ୍ଚଳର ସାଧାରଣ ଜନତାଠୁ ଆରମ୍ଭ କରି କେନ୍ଦ୍ରାପଡ଼ା ଟାଉନ୍ର ଜନତା ମଧ୍ୟ ଚାହିଁ ବସିଛନ୍ତି। ତେବେ ସମୟ କହିବ ଏ ବାଇଧର ମଉସାଙ୍କୁ କେବେ ମିଳୁଛି ନ୍ୟାୟ ଏବଂ ଥାନା ଅଧିକାରୀ କେବେ ନେଉଛନ୍ତି ପଦକ୍ଷେପ। କେନ୍ଦ୍ରାପଡ଼ା ଟାଉନ୍ରୁ କ୍ୟାମେରା ପର୍ସନ ପ୍ରଭାତ ଲେଙ୍କାଙ୍କ ସହ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ପ୍ରଭାତ ଲେଙ୍କା ଅର୍ଗସ୍ ନ୍ୟୁଜ୍। କେନ୍ଦ୍ରାପଡ଼ା ତିନିମୁହାଣି ପରିସରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ପ୍ରଭାତ ଲେଙ୍କା ଅର୍ଗସ୍ ନ୍ୟୁଜ୍।